ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏସ୍କୁ ନେଇକି ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନର ସଚେତନ ପରେ ମଧ୍ୟ ଲୋକମାନେ ଆଉ ଯେଉଁ ମତ୍ସ୍ୟଜୀବୀମାନେ ଚିଲିକାରେ ଥିଲେ ସେମାନେ ନିଜ ନିଜ ଡଙ୍ଗା ଆଉ ଜାଲକୁ ନେଇକି ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ଏ ନେଇ ଆସନ୍ତୁ ଆମ ପାଖେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ବାତ୍ୟା ଏସ୍ ଆସୁଛି ବର୍ତ୍ତମାନ ତାକୁ ନେଇକି ଜିଲ୍ଲା ପ୍ରଶାସନ ସଚେତନ କରାଉଛି, ଆପଣମାନେ କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ବାତ୍ୟାକୁ? ଭୟ ତ ନିଶ୍ଚିତ ଅଛି, କିନ୍ତୁ ତଥାପି ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମତ୍ସ୍ୟଜୀବୀ ଭାଇମାନେ ଚିଲିକା ଭିତରୁ ପଳେଇ ଆସିଛନ୍ତି କୂଳକୁ, କୂଳରେ ସୁରକ୍ଷିତ ଭାବରେ ଅଛନ୍ତି। ଯାହା ଡଙ୍ଗା ଜାଲ ଯିଏ ଧରିକି ପଳେଇ ଆସିଛନ୍ତି ସୁରକ୍ଷିତରେ ଅଛନ୍ତି ବର୍ତ୍ତମାନ। ଯାହା କହୁଥିଲେ ଯେ ତାଙ୍କର ନିଜ ନିଜର ଯେଉଁ ଚିଲିକା ସାମଗ୍ରୀ ସେ ଆଣିକି ନିଜ ନିଜ ସୁରକ୍ଷିତ ଜାଗାରେ ରଖିଛନ୍ତି ଆଉ ସେ ମଧ୍ୟ ସୁରକ୍ଷିତ ଅଛନ୍ତି। ଯାହା ଆମେ ଦେଖୁଛୁ ଚିଲିକା କୂଳ ପୁରା ସୁନସାନ, ମୁଁ ମୋ ସହଯୋଗୀଙ୍କୁ ବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଆଣି ନିଜ ନିଜର ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ ନିଜେ ନିଜେ ସୁରକ୍ଷା ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କ'ଣ କହିବେ ଆଜ୍ଞା, ଏହା ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ଫନି ଦେଖିଛନ୍ତି, ପ୍ରଳୟଙ୍କରୀ ଫନି ଦେଖିଛନ୍ତି, ଏଇଭଳିଆ ମାନେ ଭୟଙ୍କର ଯେଉଁ ବାତ୍ୟା ଆସୁଛି ୟାକୁ ନେଇକି କିଭଳି ଆପଣ ଦେଖୁଛନ୍ତି? ବାତ୍ୟା ଆସିଲେ ତ ମନରେ ଛନକା ପଶେ, ଡର ଲାଗେ। ଅନେକ ଦିନରେ ଅନେକ ବାତ୍ୟା, ଆପଣ ଫାଇଲିନ ଫନିଠୁ ଆରମ୍ଭ କରିକି 1999 ମହାବାତ୍ୟା ବି ଦେଖିଛୁ, କିନ୍ତୁ ଭୟଭୀତ ଥିଲେ ବି ସମସ୍ତେ ସୁରକ୍ଷିତ ସ୍ଥାନରେ ଅଛୁ। ଡର ଲାଗୁଛି, ପବନର ନାଲି ଆଖି ବର୍ତ୍ତମାନ ଧୀରେ ଧୀରେ ବଢ଼େଇବାରେ ଆରମ୍ଭ ହେଲାଣି। ଦେଖାଯାଉ, ଭଗବାନଙ୍କ ପାଇଁ ନିବେଦନ କରୁଛୁ କାହାର କିଛି କ୍ଷୟକ୍ଷତି ନ ହଉ। ପ୍ରଶାସନ ତରଫରୁ ଆପଣମାନଙ୍କୁ ସଜାଗ କରିଛି, ପ୍ରଶାସନ ଅଧିକାରୀମାନେ ଯେଉଁ ଆସୁଛନ୍ତି ଏଠି କ'ଣ ଆପଣଙ୍କୁ ସଚେତନ ବାର୍ତ୍ତା? ପ୍ରଶାସନ ଗତ 19 ଆସିଲେଣି, ଆମର ଜଏଣ୍ଟ ଡାଇରେକ୍ଟର କାଲି ବୁଲୁଥିଲେ, କାଲି ସନ୍ଧ୍ୟାବେଳେ ଡେପୁଟି ଡାଇରେକ୍ଟର ବୁଲୁଥିଲେ, ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀ ERCS ସମସ୍ତଙ୍କ ତରଫରୁ ଆୱାରନେସ୍ ହେଇଛି। ସମସ୍ତଙ୍କୁ ସେମାନେ ଆୱାରନେସ୍ ଜରିଆରେ ଲୋକ ପ୍ରଶାସନର କଥା ମାନିକି ସୁରକ୍ଷିତ ସ୍ଥାନରେ ଅଛନ୍ତି। ସେ ଯାହା କହୁଥିଲେ ଯେ ପ୍ରଶାସନ ଅଧିକାରୀମାନେ ଆସି ସେମାନଙ୍କୁ ସଚେତନ କଲାପରେ ସେମାନେ ସୁରକ୍ଷିତ ହିଁ ଅଛନ୍ତି ଏବଂ ବାତ୍ୟା ସାମ୍ନା କରିବାକୁ ଧୈର୍ଯ୍ୟ ମଧ୍ୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।